ହାଏ, ଏ ଭିଡ଼ିଓ ତୁମେ ଦେଖିଲେ ହିଁ ଜାଣିପାରିବ ମୁଁ ଭିଡ଼ିଓ ବନେଇଛି କାହିଁକି, କ'ଣ ପାଇଁ, ଭିଡ଼ିଓର କାରଣ କ'ଣ। ଏ ଭିଡ଼ିଓଟା ତୁମେ ଦେଖ, ସ୍କିପ୍ ନ କରିକି ଟିକେ ଦେଖ, ତାପରେ ଜାଣିପାରିବ ଭିଡ଼ିଓ ମୁଁ କାହିଁକି ବନେଇଛି। ଆଉ କ'ଣ କରିବେ? ତୋର ହାତ ଧରିଛି ବାପା, ବାପା। ଦେଖିଲେ ତ, ଯେଉଁ ବାପା ମା ଏଡ଼ିକିଟିରୁ ଏତେ ବଡ଼ କରିଛନ୍ତି, ଆଜି ସେଇ ବାପା ମାଆଙ୍କୁ ଆଣିକି ବୃଦ୍ଧାଶ୍ରମରେ ଛଡ଼ା ହେଉଛି। ବୁଝିପାରୁଥିବ ମାନେ ଏଡ଼େ ରାଣ୍ଡୁଆ, ଏଡ଼େ ଭଡ଼ୁଆ, ଏଡ଼େ ଭକୁଲଚୁତ କି ଭାବି ବି ପାରିବନି, ଏତେ ବଡ଼ ଭଡ଼ୁଆ। ସେ ଫେକ୍ କଥା ଦେଖ, ଯଦି ଆମକୁ ଜ୍ୱର ହେଇଥିବ କି ଥଣ୍ଡା ହେଇଥିବ, ବାପା ମା କୁଆଡ଼ୁ କୁଆଡ଼ୁ କ'ଣ କରିକି ଆମକୁ ଭଲ କରନ୍ତି, ଯେମିତି ମୋ ପିଲା ଭଲ ହେବେ। ଆଉ ଆଜି ସେଇ ବାପା ମା ପ୍ରୋବ୍ଲେମରେ ପଡ଼ିଲେ ବୋଲି ତାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ୁଛ। ଏଡ଼େ ଭଡ଼ୁଆ ନା, ଏଡ଼େ ରାଣ୍ଡୁଆ ନା। ଯେତେବେଳେ ଗୋଟେ ପିଲା ଜନ୍ମ ହେବ, ତା ବାପା ମା କହିବେ ଏ ମୋ ରାଜା ଜନ୍ମ ହେଇଛି। ଆଉ ଆଜି ସେଇ ରାଜା ବାପା ମାଆଙ୍କୁ ଆଣିକି ବୃଦ୍ଧାଶ୍ରମରେ ଛାଡ଼ୁଛି। ଏଡ଼େ ମେଣ୍ଢା, ଏଡ଼େ ମେଣ୍ଢା, ଏଡ଼େ ଭକୁଲଚୁତ। ମାନେ ଯେତେ ଗାଳି ଦେଲେ ବି ଏଇମାନଙ୍କୁ ହିଁ ଗାଳି ଦେବା ଦରକାର ଭାଇ, ଏଇମାନଙ୍କୁ ହିଁ। ଗୋଟେ ବାପା ମା କେବେ ବି ଚାହାନ୍ତିନି କି ମୋ ପିଲା ଅସୁବିଧାରେ ରହୁ। ଆଉ ଆଜି ସେଇ ପିଲା ସ୍ତ୍ରୀ ବୁଦ୍ଧିରେ ପଡ଼ିକି ବାପା ମାଆଙ୍କୁ ନେଇ ଅନାଥ ବୃଦ୍ଧାଶ୍ରମରେ ଛାଡ଼ୁଛି। ଭାଇ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ, ଉପରବାଲା ସବୁ ଦେଖୁଛି। ତୁ ଏବେ ଯାହା କରୁଛୁ, 20-25 ବର୍ଷ ପରେ ତୋ ସାଙ୍ଗରେ ବି ସେଇଆ ହେବ। ଆଉ ସେତେବେଳେ ଆଉ କେହି ଅଟକେଇ ପାରିବେନି, ବୁଝିପାରୁଛ? ଆଉ ସେଇଦିନ ତୋରି ପୁଅ ତୋ ଗାଣ୍ଡର ଗୁଇଠା ଦେଇକି ବିଦା କରିଦେବ, ଯା ଶଳା ଘରୁ ବାହାର। इसकी माँ का भोला चेहरा। ଆମେ ଯେତେବେଳେ ବାହାରେ ଥିବା, ମା ଫୋନ୍ କରିବ, ବା କେଉଁଠି ଅଛି ବାବା, ଘରକୁ ପଳିଆ। ସେତେବେଳେ ଆମେ ଝାଡ଼ଝୁଡ଼ି ହେଇକି କହିଦେବା, ହେ ମୁଁ ଯାଉଛି, ଫୋନ୍ ରଖ, ଇଏ ସିଏ ଅମକେଇ ସମକେଇ ଦୁନିଆ କଥା କହିବ। ଆଉ ସେଇ ଟାଇମ୍ରେ ତା ଧନ ଗେଲୁ ସୁନା ଫୋନ୍ କରିଦେବ, ଖାଇଛ, ବସଛ, ଇଏ ସିଏ। ଟିକେ ରିଏଲିଟିରେ ବଞ୍ଚରେ ଭଡ଼ୁଆ, ଟିକେ ରିଏଲିଟିରେ ବଞ୍ଚ। ଏବେ ଯେଉଁ ସେ ବୃଦ୍ଧାଶ୍ରମରେ ବସିକି କାନ୍ଦ ଆଉ କ'ଣ କରିବେ? ଲୁହ କାହା ଉପରେ ପଡ଼ିବ ବେ? ତମରି ଉପରେ ପଡ଼ିବ ସବୁ। ଶୁଣ ବେ, ହଜାରେ ଝିଅ ମିଳିବେ, କିନ୍ତୁ ବାପା ମା ଗୋଟିଏ। ତମକୁ ସିଏ 20-25 ବର୍ଷ ହେଲା ପାଳିଥିଲେ, କ'ଣ ଏଇ ଦିନ ଦେଖିବା ପାଇଁ? ଆଁ, ମୋ ପୁଅ ଆସିବ, ମୋତେ ବୃଦ୍ଧାଶ୍ରମରେ ଛାଡ଼ିକି, ମୋତେ ମୋ ସ୍ତ୍ରୀକି ଛାଡ଼ିକି ପଳେଇବ, ଏଇ ଦିନ ଦେଖିବା ପାଇଁ ସେ ଜନ୍ମ କରିଥିଲେ ନା? ବେ, ତୁ ଯାହା ପାଇଁ ବଡ଼ ହେଇଛୁ, ଯାହା ପାଇଁ ଭଲ ଚାକିରି କରୁଛୁ, ଯାହା ପାଇଁ ଭଲ ଇନକମ୍ କରୁଛୁ, ତୁ ସେଇ ଲୋକଙ୍କୁ ଆଣିକି ବୃଦ୍ଧାଶ୍ରମରେ ଛାଡ଼ୁଛୁ। ବେ, ତୋ ଭଳିଆ ଲୋକକୁ ପୃଥିବୀର କିସ ବେ, ନର୍କରେ ବି ଜାଗା ମିଳିବା କଥା। ବେ, ଯେଉଁମାନଙ୍କର ବାପା ମା ନାହିଁ, ସେଇମାନଙ୍କୁ ଯାଇ ବାପା ମାଆଙ୍କ କଥା ପଚାର, ସେଇମାନେ ହିଁ କହିବେ ବାପା ମାଆଙ୍କର ମହତ କେତେ। ଆଉ ଯେଉଁମାନଙ୍କର ବାପା ମା ଅଛି, ସେମାନେ ବାପା ମାଆଙ୍କ ମହତ ବୁଝିପାରୁନାହାନ୍ତି ଭାଇ। ବେ, ତୁ ଯେତେ ବଡ଼ ପ୍ରୋବ୍ଲେମରେ ପଡ଼ିଥା, ଆଉ କେହି ବି ସାଥ ଦେବେନି, କେବଳ ବାପା ମା ଛଡ଼ା, ହେଲା? ଆଉ କେହି ସାଙ୍ଗସାଥି, ଭାଇ ଭଉଣୀ, ମାନେ ଗାର୍ଲଫ୍ରେଣ୍ଡ ମାର୍ଲଫ୍ରେଣ୍ଡ କେହି ବି ନୁହଁ, କେହି ବି ସାଥ ଦେବେନି। ବାସ୍ ବାପା ମା, ବାପା ମା ହିଁ ତୁମ ପଛରେ ଥିବେ ଭାଇ, ଆଉ କେହି ବି ନଥିବେ, ଏଇଟା ମନେ ରଖିଥିବ। ଏ ଭିଡ଼ିଓ ମୁଁ କରିନଥାନ୍ତି, ଅଲଗା ଟପିକ୍ ଉପରେ ଭିଡ଼ିଓ କରିଥାନ୍ତି, କିନ୍ତୁ ଏ ଭିଡ଼ିଓ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ସେଇଥିପାଇଁ ଏ ଭିଡ଼ିଓ ବନେଇବାର କାରଣ। ବେ, ବାପା ମାଆକୁ ଏମିତି କରୁଛ ନା? ତୁମକୁ ଯିଏ ଜନ୍ମ ଦେଇଛି, ତୁମକୁ ଯିଏ ପୃଥିବୀକି ଆଣିଛନ୍ତି, ତାଙ୍କୁ ଏମିତି କରୁଛ? ମୋ କଥା ସମସ୍ତଙ୍କୁ କଡ଼ବା ଲାଗିପାରେ, ମୁଁ ଯେଉଁ କଥାଟା କହୁଛି ସମସ୍ତଙ୍କୁ ହଲ୍ ଲାଗିପାରେ। ତମେ ଯେତେବେଳେ ଛୋଟ ହେଇଥିଲ, ବାପା ମାଆଙ୍କୁ କୁଡ଼େ ଯେତେବେଳେ ଝାଡ଼ା ପରିସ୍ରା କରିଦେଉଥିଲ, ବାପା ମା କିଛି ବି ମାଇଣ୍ଡ କରୁନଥିଲେ, କିଛି ବି ନୁହଁ। ଆଉ ଯେତେବେଳେ ବାପା ମା ବୁଢ଼ା ହେଇଗଲେ, ବୁଢ଼ା ବୁଢ଼ୀ ହେଇଗଲେ, ସିଏ ଯେତେବେଳେ ବିଛଣାରେ ଝାଡ଼ା ପରିସ୍ରା କଲେ, ତମେ ନେଇକି ତାକୁ ବୃଦ୍ଧାଶ୍ରମରେ ଛାଡ଼ୁଛ। ମେଣ୍ଢା। ଯେତେ ବି ପ୍ରୋବ୍ଲେମ୍ ଆସୁ, ଯଦି ବାପା ମାଆଙ୍କ ହାତ ଏଇଠି ଥିବ ନା, କେଉଁ ପରୀକ୍ଷା ବି ତୁମେ ଫେଲ୍ ହେବନି, ମନେ ରଖିଥିବ। ତ ଭିଡ଼ିଓ ଲାଷ୍ଟରେ ମୁଁ କହିଦେଉଛି, ଯେତେ ବଡ଼ ପ୍ରୋବ୍ଲେମ୍ ଆସୁ, କିନ୍ତୁ ବାପା ମାଆଙ୍କ ହାତ କେବେ ବି ଛାଡ଼ିବନି ମୋ ଭାଇ। ଯଦି ବି ଛାଡ଼ିଲ, ଗଲ। ଯଦି ବି ମୋ ଭିଡ଼ିଓ ତୁମକୁ କଡ଼ବା ଲାଗିଥାଏ ତମେ ହିଁ ଏକ ନମ୍ବର ଭଡ଼ୁଆ ଶଳା।